ଆମେ ଯୋଉ ଆଜି ଯୋଉ ଚିକେନ ବିକେନ ଯୋଉ ବିରିୟାନୀ ଖାଇଲେ ପେମେଣ୍ଟ ଟା କିଏ ଦେବ ପାଣି ଗ୍ରାଇଟ ପାଣି ଗ୍ରାଇଟ ପାଣି ଗ୍ରାଇଟ ନାଇଁ ନାଇଁ ପାଣି ଗ୍ରାଇଟ ଅଲରେଡି ହାଇଲାଇଟ ଅଛି ଛତ୍ରପୁର ଅର୍ଗାନାଇଜିଂ ଯୋଉ କରିଥିଲ ବିରିୟାନୀ ଫିରିୟାନୀ ହେଇଥିଲେ ବେଲେ ଯୋଉ ଖାଇଥିଲେ ଆମେ ସବୁ ପେମେଣ୍ଟ ବିଲ୍ ଟା କିଏ ଦେବ ପାଣି ଗ୍ରାଇଟ ଦେବେ କମ୍ ମାଇନର ଏଇଥିରେ ବଡ ୟୁଟ୍ୟୁବ ରେ ବଡ ପେଟରେ ବି ବଡ ଠିକ ନିଜର ଆଉଟ ଅଫ ସିଲାବସ।